ଏସ୍ସି ଏସ୍ଟି କର୍ମଚାରୀ ସଂଘ ତରଫରୁ ନୀରବ ପ୍ରାର୍ଥନା। ରାଉରକେଲା, ରାଉରକେଲା ଇସ୍ପାତ କାରଖାନା ଏସ୍ସି ଏସ୍ଟି କର୍ମଚାରୀ ସଂଘ ତରଫରୁ ଗଲୱାନ ଘାଟିରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ମହମବତୀ ଜାଳିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହା ସହ ଚୀନର ବିଶ୍ୱାସଘାତକତା ଯୋଗୁଁ ଚୀନ ସାମଗ୍ରୀ ବର୍ଜନ ପାଇଁ ସଂକଳ୍ପ ନିଆଯିବା ସହ ଏହାକୁ ସର୍ବସାଧାରଣରେ ଜାଗରଣ ସୃଷ୍ଟି କରିବା ପାଇଁ ଅନୁଷ୍ଠାନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଭାପତି ସନାତନ ସୁନାନୀ ଓ ସାଧାରଣ ସମ୍ପାଦକ ବିକାଶ ଲୁହାଙ୍କ ନେତୃତ୍ୱରେ ସର୍ବଶ୍ରୀ ସୁଶୀଲ ସେଠୀ, ଇଦଗା ମୁଣ୍ଡା, ରାଜାରାମ କୁମ୍ଭାର, ଲିଙ୍ଗରାଜ କୁମ୍ଭାର, ଅମିତ ଏକା, ସୁଶାନ୍ତ ରାଉତ, ତୁଷାର ମଲ୍ଲିକ, ଗଙ୍ଗା ମିଜ, ପ୍ରତାପ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ସୁଶୀଲ କୁମାର ସେଠୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏସ୍ ସି S T ଅର୍ଗାନାଇଜେସନର ସମ୍ପାଦକ। ଆଜି ସୋମବାର ଦିନ ମଧ୍ୟରାତ୍ରିରେ ଚାଇନା ଆଉ ଭାରତୀୟ ସୈନିକ ମଧ୍ୟରେ ସଂଘର୍ଷରେ 20 ଜଣ ଗଲାନ ଘାଟିରେ ଶହୀଦ ହୋଇଥିବାକୁ ଆମର ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସମସ୍ତ ଭାରତୀୟବାସୀଙ୍କୁ ଅନୁରୋଧ କରିବୁ, ଚାଇନା ଯେଉଁ ପ୍ରଡ଼କ୍ଟ ପଠାଉଛି, ଯେକୌଣସି ପ୍ରଡ଼କ୍ଟ ହେଉ, ତାକୁ ଆମେ ଦୃଢ଼ ଭାବରେ ବରଖାସ୍ତ କରିବୁ ଏବଂ ତାକୁ ଗ୍ରହଣ କେମିତି ନ କରିବୁ। ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା? ମୋ ନାଁ ବିକାଶ ଚନ୍ଦ୍ର ଲୁହା। ରାଉରକେଲା ଇସ୍ପାତ କର୍ମଚାରୀ ସଂଗଠନ ତରଫରୁ ଏସ୍ ସି ଏସ୍ ଟି ସଂଗଠନର ସାଧାରଣ ସମ୍ପାଦକ। ଆଚ୍ଛା, ଏଇଟା ଆପଣଙ୍କ କ'ଣ ପାଇଁ କହୁଥିଲେ କି ଏଇଟା? ଏଇଟା ଆମର ଯେଉଁ 20 ଜଣ ଶହୀଦ ହେଇଥିଲେ, ତା ପାଇଁ ଆଜି ଆମ ସଂଗଠନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।